ଏକରେ ଜମିରେ ଲାଗିଛି 6 ପ୍ରକାରର 400 ବରକୋଳି ଗଛ। ଗୋଟିଏ ଗୋଟିଏ ଗଛରେ 20 କେଜିରୁ ଆରମ୍ଭ ହୋଇ 50 କେଜି ଯାଏ ଫଳିଛି ଫଳ। କିଏ ଦେଖିବାକୁ ଲାଲ ତ କିଏ ଦେଖିବାକୁ ଛୋଟ ଆଉ ସବୁଜ। ସବୁ ଗଛର ସ୍ୱାଦ କିନ୍ତୁ ମିଠା। ଲୋଭନୀୟ ଆକାର ଓ ରସାଳ କୋଳିରେ ବୋଝେଇ ହୋଇଛି ଗଛ। ୟୁଟ୍ୟୁବ୍ରୁ କୋଳି ଚାଷରୁ ଲାଭ ହେଉଥିବା ଜାଣିବା ପରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଆରୁହା ପଞ୍ଚାୟତ ତୁଲମତୁଲା ଗାଁର ପ୍ରଜ୍ଞା ପରମିତା ବିଶ୍ୱାଳ କୃଷିରେ ରୁଚି ରଖିଥିବା ନିଜ ସ୍ୱାମୀ ଉପେନ୍ଦ୍ର ବିଶ୍ୱାଳଙ୍କୁ ଭିଡ଼ିଓ ଲିଙ୍କ ପଠାଇଥିଲେ। ଉପେନ୍ଦ୍ର ଭିଡ଼ିଓ ଦେଖିସାରିବା ସହିତ ପୂର୍ବରୁ କୋଳି ଚାଷ ହେଉଥିବା ଅଞ୍ଚଳକୁ ବୁଲି ଦେଖିବା ପରେ 2021ରେ ଆରମ୍ଭ କରିଥିଲେ 1 ଏକର ଜମିରେ କୋଳି ଚାଷ। ବିଗତ 3 ବର୍ଷ ହେଲା କୋଳି ଚାଷ ବେଶ ଲାଭ ଆୟ ହେଉଥିବା ବେଳେ କହିଛନ୍ତି ଉପେନ୍ଦ୍ର, ପ୍ରଥମ ବର୍ଷ 5 କ୍ୱିଣ୍ଟାଲ ଫଳ ଆସିଥିବା ବେଳେ ଦ୍ୱିତୀୟ ବର୍ଷ 40 କ୍ୱିଣ୍ଟାଲ ହୋଇଥିଲା ଅମଳ। ଚଳିତ ବର୍ଷ ପୂର୍ବ 2 ବର୍ଷ ଠାରୁ ଅଧିକ ଫଳ ଆସିଥିବା ବେଳେ ବିକ୍ରିର ସମସ୍ୟା ନଥିବା କହିଛନ୍ତି ଚାଷରେ ନିୟୋଜିତ ବିଶ୍ୱାଳ ଦମ୍ପତି। କୌଣସି ଚାକିରି ପଛରେ ମାନେ ନ ଗୋଡ଼େଇକିରି ମୁଁ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଶ୍ରେୟ ମିଳିଲି ଏବଂ ଏଇଟା ମିସେସ୍ ଗୋଟେ ୟୁଟ୍ୟୁବ୍ରୁ ମୋତେ ଦେଖିଥିଲେ ଗୋଟେ କ୍ଲିପ୍, ମୁଁ ଦେଖିଲା ପରେ ଏଇଟାକୁ ମୁଁ ଦେଖିଲି ଆମ କ୍ଲାଇମେଟ୍ର ହେଉଛି କି ନାହିଁ। ପ୍ରଥମଥର ତ କିଛି ପରୀକ୍ଷାମୂଳକ ଭାବେ କିଛି ଲଗେଇଥିଲି, ତା'ପରେ ସକ୍ସେସ୍ ହେଲା। ଏବେ 3ଟା ହାର୍ଭେଷ୍ଟ ଆମେ କଲୁଣି, ଭଲ ଆସୁଛି। କାରଣ ଏହାର ଚାହିଦା, ଏହାର ଟେଷ୍ଟ ବହୁତ ବଢ଼ିଆ, ଆଉ ଏହାର କଲର୍କୁ ଦେଖିକି ଲୋକମାନେ ଆକୃଷ୍ଟ ହେଉଛନ୍ତି। ଏହାର ସ୍ୱାଦ ମଧ୍ୟ ରହିଛି। ବର୍ତ୍ତମାନ ତ ସେଇଟା ଆମେ ନୂଆ ଲଗେଇଛୁ, ବର୍ତ୍ତମାନ ପାଖାପାଖି 300 ଗଛ ଅଛି, ଆଉ ପ୍ରଡ଼କ୍ସନ୍ ଗତଥର ତ 4 ଟନ୍ ପାଖାପାଖି ଆମେ ପାଇଥିଲୁ, ଏଥରକ ଟିକେ ଅଧିକ ଅମଳ ଆମେ ଆଶା ରଖିଛୁ, ନେକ୍ସଟ ବର୍ଷ ମଧ୍ୟ ଆହୁରି ବଢ଼ିବ। ଗଛ ଆମର ପାଖାପାଖି 400 ଗଛ ଅଛି, 400 ଗଛ ଅଛି। ତାକୁ ସେ ମୋ ସ୍ୱାମୀଜୀ ତାଙ୍କର ବର୍ଷ ସାରା ତା'ର ଯତ୍ନ ନେଇଥାନ୍ତି, କିନ୍ତୁ ହାର୍ଭେଷ୍ଟ ସମୟ ତା'ର ସେପ୍ଟେମ୍ବରରୁ ଫୁଲ ଆସିବ, ତା'ପରେ ଡିସେମ୍ବର 25ରୁ 3 ବର୍ଷ ହେଲାଣି ଆମେ ଦେଖୁଛୁ, ଡିସେମ୍ବର 25 ସୁଦ୍ଧା ପାଚିଯାଉଛି, ତା'ପରେ 3 ମାସ ଧରି ଚାଲିବ କୋଳିତୋଳା। ଗୋଟେ ଗୋଟେ ଗଛରୁ 50-60 କେଜି ଲେଖା ଆସୁଛି। କିଛି ସମସ୍ୟା ଆମେ ମାର୍କେଟକୁ ଯାଇପାରୁନା, ଏଇଥିପାଇଁ ଲୋକ ଏଇଠୁ ଆସି ନେଇଯାଉଛନ୍ତି। ଆର ସ୍ୱାଦ ଯେହେତୁ ଭଲ ରହିଛି, ସେଇଥିପାଇଁ ଆମ ବାଡ଼ିରୁ ଆସି ଲୋକମାନେ ନେଇଯାଉଛନ୍ତି, ମାର୍କେଟକୁ ପ୍ରାୟ ଯାଉନାହିଁ, ଏଇଠୁ ହିଁ ସରିଯାଉଛି। ଉପେନ୍ଦ୍ରଙ୍କ ବଗିଚାରେ ଲାଗିଛି 6 ପ୍ରକାରର କୋଳି, ଥାଇ ଗ୍ରୀନ, ଚେରି, ନୁରାନି, ମିସ୍ ଇଣ୍ଡିଆ, କାଶ୍ମୀର ରେଡ୍ ଓ ବଲ ସୁନ୍ଦରୀ ପ୍ରଜାତିକୁ ଚୟନ କରିଛନ୍ତି ଉପେନ୍ଦ୍ର। ଏସବୁ ଗଛ ଦେଖିବାକୁ ଛୋଟ ହେଲେ ଗୋଟିଏ ଗୋଟିଏ ଗଛରୁ ଅନ୍ୟୁନ 50 କେଜି ଅମଳ ସମ୍ଭବ ହୋଇଥାଏ। କେଜି ପ୍ରତି ଏହାର ଦର 80ରୁ ଆରମ୍ଭ ହୋଇ 120 ଯାଏ ରହିଛି। କେଜି ପ୍ରତି 100 ଟଙ୍କା ଓ ଗଛ ପ୍ରତି 50 କେଜି ଅମଳ ହିସାବରେ ଗୋଟିଏ ଗଛ ତାଙ୍କୁ 5000 ଆୟ ଦେଇଛି। ଗଛଗୁଡ଼ିକର ଯତ୍ନ ନେବା ଓ କୋଳି ତୋଳିବା ପାଇଁ ସେ ଅନ୍ୟ 5 ଜଣଙ୍କୁ ନିୟୋଜିତ କରିଛନ୍ତି। କୋଳି ଚାଷ ସହିତ ମାଛ ଚାଷ ଓ କୁକୁଡ଼ା ଚାଷ ପାଳନକୁ ରୋଜଗାରର ମାଧ୍ୟମ କରିଛନ୍ତି ଉପେନ୍ଦ୍ର। ପୋଖରୀ ହୁଡ଼ାରେ ଆମ୍ବ, ପିଜୁଳି, ଅମୃତଭଣ୍ଡା ଚାଷ ହେଉଥିବା ବେଳେ ଏଠାରେ କାମ କରି ଓ କୋଳି ବ୍ୟବସାୟ କରି ଆଉ କେତେକ ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି। 5 ବର୍ଷ ହେଲା କାମ କଲୁଣି, ଏଇ କୋଳି ଗଛ ଲଗା ହେଇଥିଲା କିଛି, ଆଉ ଏ ବର୍ଷ କିଛି ଲଗା ହେଇଛି ଅଧିକ। ତା'ପରେ ଘାସ ଫାସ ବଛା ବଛି, କୁଳି ଗଛ କଟା, ଡାଳ ଫାଳ କଟାକଟି ହେଉଛି, ତା'ପରେ କୁଳି ତୋଳିକି ନେଇକି ବିକ୍ରି ବଟା କରିବା ପାଇଁ ଲୋକ ଅଛନ୍ତି ଆଉ କିଛି। ବରକୋଳି ଏ ବର୍ଷ ଭଲ ହୋଇଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ହୋଇଛି ଆଗ ଅପେକ୍ଷା। ଆଜିର ଯୁବପିଢ଼ି ଯେ ବେକାର ହେଇକି ରହିଛନ୍ତି ସେଇଟା ରହିବା କଥା ନୁହେଁ। ଏଭଳିଆ ପିଲା ଯଦି ସେ କରିକିରି ନିଜେ ସ୍ୱାବଲମ୍ବୀ ହୋଇପାରିଛି, ତାହେଲେ ଯୁବପିଢ଼ିଙ୍କ ପାଇଁ ବହୁତ ଗୋଟେ ଆଦର୍ଶ କରିବା କଥା ଇଏ। ସେମାନେ ବି ହେଇପାରିବେ, କିଛି ଭାବିବାର ନାହିଁ। ବାଡ଼ିରୁ ଯାହାକି ବାହାରୁଛି ସେଠୁ ବି ଲୋକ ନେଇ ଆସୁଛନ୍ତି, ତଥାପି ଅଧିକ ମାତ୍ରାରେ ହେଲା ବେଳକୁ ଆମେ ଆଣିକି ରାସ୍ତାର ଏଇ ସାଇଟ୍ରେ ରଖିକିରି ବିକ୍ରି କରିପାରୁଛୁ। ସ୍ନାତକୋତ୍ତର ଶିକ୍ଷା ପରେ ଚାକିରି ପଛରେ ନ ଗୋଡ଼ାଇ ସ୍ୱାଭିମାନୀ ଉପେନ୍ଦ୍ର କୃଷିରେ ସଫଳ ହେବା ସହିତ ଅନ୍ୟକୁ କରିଛନ୍ତି ନିୟୋଜନ। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।